ରାଇରଙ୍ଗପୁର ପୌର ପରିଷଦ ପକ୍ଷରୁ ଦୋକାନ ଗୃହର ଅହେତୁକ ଭଡ଼ା ବୃଦ୍ଧିକୁ ବ୍ୟବସାୟ ସଂଘର ବିରୋଧ। ପୌର ପରିଷଦର ମନମୁଖୀ ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ଏକଜୁଟ ରାଇରଙ୍ଗପୁର ବ୍ୟବସାୟୀ। ତେବେ ଦୀର୍ଘ 25 ବର୍ଷ ପରେ ରାଇରଙ୍ଗପୁର ସହରବାସୀ ଶାସକ ଦଳ ସପକ୍ଷରେ ମତଦାନ କରି ନୂତନ ପୌର ପରିଷଦ ଗଠନ କରିବା ପାଇଁ ସୁଯୋଗ ଦେଇଥିଲେ। ବିଶ୍ୱାସ ଥିଲା ବ୍ୟବସାୟୀଙ୍କ ସମେତ ଲୋକଙ୍କ ସମସ୍ୟା ବୁଝିବା ସହିତ ସହରରେ ଉନ୍ନତିମୂଳକ କାମ କରିବ ନୂତନ ନିର୍ବାଚିତ ପୌର ପରିଷଦ ଅଧ୍ୟକ୍ଷ ଏବଂ କାଉନସିଲର। ଆଉ ଲୋକେ ସହଜରେ ନ୍ୟାୟ ପାଇବେ ଏବଂ ବେକାର ଯୁବକମାନଙ୍କୁ ନୂତନ ଦୋକାନ ଗୃହ ନିର୍ମାଣ କରି ଥଇଥାନ କରାଯିବ। ହେଲେ ନୂତନ ପୌର ପରିଷଦକୁ 4 ମାସ ନ ଜାଣୁ ଦୋକାନ ଗୃହର 2 ଗୁଣ ବର୍ଦ୍ଧିତ ଭଡ଼ା ଆଦାୟ ପାଇଁ ନୋଟିସ୍ ଦେଇ ଦୋକାନୀମାନଙ୍କୁ ସମସ୍ୟାରେ ପକାଇ ଦେଇଛି। ରାଇରଙ୍ଗପୁର ହସ୍ପିଟାଲ ସାମ୍ନାରେ ମୋର ଦୋକାନ ଗୃହ ଅଛି। ସେଠି ଆମେ ଭଡ଼ା 2007 ମସିହାରୁ 2022 ପର୍ଯ୍ୟନ୍ତ ଆମେ 600 ଟଙ୍କା 400 ଟଙ୍କା ପ୍ରଥମେ ଭଡ଼ା ଦେଉଥିଲୁ, ତାପରେ ବର୍ଦ୍ଧିତ ହୋଇକରି 200 ଟଙ୍କା 600 ଟଙ୍କା ଭଡ଼ା ଦେଉଛୁ। ବର୍ତ୍ତମାନ ମ୍ୟୁନିସିପାଲିଟି ତରଫରୁ ଗୋଟେ ନୋଟିସ୍ ଦିଆହେଇଛି ଯେ 600ରୁ ଡାଇରେକ୍ଟ 1200 ଟଙ୍କାକୁ ବଢ଼େଇ ଦିଆହେଇଛି। ସେଥିପାଇଁ ଆମର ଦୋକାନୀ ଭାଇମାନେ ସମସ୍ତେ ଅବରୋଧ କରୁଛୁ, ବିରୋଧ କରୁଛୁ ଯେ ଆମକୁ ସେଇ ଟଙ୍କାକୁ ଯଥା ଶୀଘ୍ର ତାକୁ ଟିକେ ସମସ୍ତେ ବସି ତାକୁ ଆଲୋଚନା କରି ତାକୁ କମ୍ କରାଯାଉ। ଏବଂ କରୋନା ସମୟରେ ସମସ୍ତଙ୍କର ଦୋକାନ ସବୁ ଗୃହ ବନ୍ଦ ରହୁଥିଲା, ତାଙ୍କର କାହାରି ବ୍ୟବସାୟ ଠିକ୍ ଭାବରେ ହେଇପାରିନାହିଁ, ସମସ୍ତେ ପଇସା ଦେଇପାରିନାହାନ୍ତି। ସେଇଥିପାଇଁ ତାଙ୍କ ପଇସା କରୋନା ସମୟର ପଇସା ସବୁ ଛାଡ଼ କରାଯାଉ, ଘର ଭଡ଼ା ଛାଡ଼ କରାଯାଉ, ଏହା ହିଁ ଆମର ଦାବି। ଭଡ଼ା ବୃଦ୍ଧି ପାଇଁ ନୋଟିସ୍ ଜାରି କରିଥିଲେ ମଧ୍ୟ ପୌର ପରିଷଦ ତରଫରୁ ଦୋକାନ ଗୃହ ମରାମତି, ପାନୀୟ ଜଳ, ବିଦ୍ୟୁତ୍ ମରାମତି କରାଯାଉ ନାହିଁ। ଦୋକାନ ଗୃହଗୁଡ଼ିକ ଏବେ ଏକ ପ୍ରକାର ଅସୁରକ୍ଷିତ ହୋଇପଡ଼ିଛି। ବର୍ଷା ଦିନେ ଦୋକାନ ସାରା ପାଣି ଭର୍ତ୍ତି ହେଉଛି। ପୌର ପରିଷଦ ତରଫରୁ ଘର ଭଡ଼ା ନେଇ ଦୋକାନୀମାନଙ୍କ ସମସ୍ୟାକୁ ଗୁରୁତ୍ୱ ଦିଆଯାଉ ନାହିଁ, ଯାହାଫଳରେ ଦୋକାନୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ 2 ବର୍ଷ ହେଲା ମହାମାରୀ କରୋନା ପାଇଁ ବ୍ୟବସାୟ ଠପ୍ ହୋଇଯାଇଥିଲା, ଲୋକେ ଆଜି ବି ଆର୍ଥିକ ସମସ୍ୟାରେ ଘାଣ୍ଟି ହେଉଛନ୍ତି। ଦୋକାନୀମାନେ ବ୍ୟାଙ୍କରୁ ନେଇଥିବା ଋଣ କିସ୍ତି ଠିକ୍ ସମୟରେ ପରିଶୋଧ କରିପାରୁନାହାନ୍ତି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ନୂତନ ପୌର ପରିଷଦ ଅହେତୁକ ଦୋକାନ ଗୃହ ଭଡ଼ା ବୃଦ୍ଧି କରି ବୋଝ ଉପରେ ନଳିତା ବିଡ଼ା ଭଳି ପରିସ୍ଥିତି ସୃଷ୍ଟି କରିଛନ୍ତି। ଆଜି ବିଗତ 16 ବର୍ଷ ହେଲାଣି NSC ର ଦୋକାନରେ ଦୋକାନ ଗୃହରେ ପରିବର୍ତ୍ତିତ ଭାବେ 200 ଟଙ୍କା ହିଁ ବୃଦ୍ଧି ହେଇଛି 16 ବର୍ଷ। ଏଇ ନୂଆ ଗଭର୍ଣ୍ଣମେଣ୍ଟ ହେଲା ପରେ ଲାଷ୍ଟ 3 ମାସ ଭିତରେ ଡବଲ ହେଇଗଲା ଭଡ଼ା। ବର୍ତ୍ତମାନ କରୋନା ପିରିୟଡ଼ ଯାଇଛି, ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି, ପଇସା ପତ୍ର ଗାଡ଼ି ପାଖରେ ନାହିଁ, ଲୋକ ବହୁତ ଖରାପ ଅବସ୍ଥା ଦୋକାନ କରୁଛନ୍ତି। ହଠାତ୍ ଅପରିତ ଭାବେ 600ରୁ 1200 ଭାବରେ ଡବଲ ହେଇଗଲା ପରେ ସେମାନେ କୋଳ ବିକଳ ହେଲେ। ତେଣୁ ଆମକୁ ଆସିକି NSC ଅଫିସ୍ ପାଖରେ ବାଧ୍ୟତାମୂଳକ ଆମେ ଆସିକରି ଆଜି ମେମୋରାଣ୍ଡମ୍ ଦେବା ପାଇଁ ସେମାନେ ଆସିଛୁ ଯେ କୌଣସି ରିପ୍ୟାରିଂ ହେଉନାହିଁ, ବିଲ୍ଡିଂସର କୌଣସି ରିପ୍ୟାରିଂ ହେଉନାହିଁ, କୌଣସି ଯତ୍ନ ନିଆ ହେଉନି, ଟେଣ୍ଡର ଆମକୁ ନୋଟିସ୍ ଦିଆହେଇନି, ନୋଟିଫିକେସନ୍ ଦିଆହେଇନି ଆଜ୍ଞା। ସେମାନେ ଆଉ ଗୋଟେ କଥା କହୁଛନ୍ତି, ଗତ 4 ଦିନ ତଳେ ସେମାନେ ଆମକୁ ନୋଟିଫିକେସନ୍ କଲେ ଯେ ତୁମର ଭଡ଼ା 600ରୁ ଅଭିବୃତ୍ତି ହେଲା 1200, କିନ୍ତୁ ତାପରେ ସେମାନେ ଆଉ ଗୋଟେ ଆମକୁ ଷ୍ଟେଟମେଣ୍ଟ ଦେଲେ ଯେ ମାର୍ଚ୍ଚ ପରେ, କ୍ଲୋଜିଂ ପରେ, ଏପ୍ରିଲ ମେ ଜୁନ୍ ଜୁଲାଇର ବି ସେମାନେ ପରିବର୍ତ୍ତିତ ଯେଉଁ 600 ଟଙ୍କାର ଅଭିବୃଦ୍ଧି ହେଇଛି ତାକୁ ବି ସେମାନେ ନେବେ। ତେଣୁକି ଏହି ସବୁ କମେଇବା ପାଇଁ ଆଉ କରୋନା ପିରିୟଡ଼ରେ ଯେଉଁ ଆମର ଯେଉଁ ପଇସା ଗୁଡ଼ାକ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଯେଉଁ ଛାଡ଼ କରିଥିଲା ତାକୁ ବି ସେମାନେ ଆମେ ଦେଇଛୁ ଗଭର୍ଣ୍ଣମେଣ୍ଟ। ତେଣୁ ତାକୁ ଛାଡ଼ କରିବା ପାଇଁ ଏଇ ପଇସାକୁ ଅଭିବୃଦ୍ଧି ଯେଉଁ ବଢ଼ିଛି 1200ରୁ କମ୍ସେ କମ୍ ଆମେ ଚାହୁଁଛୁ 100-200 ଟଙ୍କା ବଢ଼ିବ, ଠିକ୍ ଅଛି ଚଳିବ, କିନ୍ତୁ ତୁମେ ଡବଲ୍ କରିଦେବ 3 ମାସରେ ସେଇଟା କୌଣସି ଦୋକାନୀ ସଂଘ ଆମର ଯେଉଁ ରାଇରଙ୍ଗପୁରର ମ୍ୟୁନିସିପାଲିଟିର ଯେଉଁ ଦୋକାନୀ ସଂଘ ଅଛନ୍ତି ସେମାନେ ତାକୁ ବରଦାସ୍ତ କରିପାରୁନାହାନ୍ତି। ତେଣୁ ଏଇଥିପାଇଁ ଆମେ ଆଜି କଲେକ୍ଟ ସପରେଟକୁ ଦେଖା କରୁ, NSC ଅଫିସରକୁ ଦେଖା କରୁ, ଚେୟାରମ୍ୟାନ୍ ଆସିନାହାନ୍ତି, ଆମେ ଆମର NSC ଅଫିସରକୁ ଦେଖା କରୁ, ମେମୋରାଣ୍ଡମ୍ ଦିଆହେଲା, ସପରେଟକୁ ଲୋନ୍ ଦିଆହେଲା, ଆଉ ଆକୁ ଆଶା ରଖିଛୁ ସୋମବାର ଯେଉଁ ଆମ କଲେକ୍ଟର ଆସୁଛନ୍ତି ଆମେ ତାଙ୍କୁ ମଧ୍ୟ। ସୂଚନାଯୋଗ୍ୟ, ବିଶ୍ୱ ମହାମାରୀ କରୋନାକୁ ନେଇ ସବୁ ମହଲ ପ୍ରଭାବିତ ହୋଇଥିଲା। ସେତେବେଳେ ଦୋକାନ ଗୃହର ଭଡ଼ା ଛାଡ଼ ପାଇଁ ସରକାର ଘୋଷଣା କରିଥିଲେ ବୋଲି ବ୍ୟବସାୟୀମାନେ ଦାବି କରୁଛନ୍ତି। ହେଲେ ରାଇରଙ୍ଗପୁର ପୌର ପରିଷଦ ସରକାରଙ୍କ ନିୟମକୁ କାର୍ଯ୍ୟକାରୀ କରିବା ବଦଳରେ ବେଖାତିର କରି ରାଜ୍ୟ ସରକାରଙ୍କ ପାଇଁ ବିବାଦୀୟ ପରିସ୍ଥିତି ସୃଷ୍ଟି କରିବା କେତେଦୂର ଗ୍ରହଣୀୟ ବୋଲି ବିଚାର କରିବାକୁ ଦାବି କରୁଛି ରାଇରଙ୍ଗପୁର ବ୍ୟବସାୟ ସଂଘ। ହସ୍ପିଟାଲ ସାମ୍ନାର ଦୋକାନ ହିତାଧିକାରୀ ହଠାତ୍ ନୂଆ ବଡ଼ି ବସିବା ପରେ NSC ରେ ଯେଉଁ ଆମକୁ ନୋଟିସ କରିଦିଆଗଲା, ହଠାତ୍ 26 ବର୍ଷ 20 ବର୍ଷରେ ଯେଉଁ ବର୍ଦ୍ଧିତ ଭଡ଼ା ହେଇଥିଲା 100-200 ଟଙ୍କା, ଏମାନେ ସେଇ ଭଡ଼ାକୁ ନୋଟିସ୍ କରିଛନ୍ତି ଯେ ଆମକୁ ଡବଲ ଭଡ଼ା 1200 ଟଙ୍କା ଭଡ଼ା ଦିଆଯାଉ। ଯେଉଁ ଭଡ଼ା ଦେବା ପାଇଁ କୌଣସି ଦୋକାନ ବି ଅସମର୍ଥ, ଦେଇପାରିବେ ନାହିଁ। ଏତତ୍ ବ୍ୟତୀତ
ପିଛିଲା 4 ମାସର ଭଡ଼ା ମଧ୍ୟ ଏଠି ଲାଗୁ କରାଯାଇଛି। ବହୁତ ଦୋକାନ ଏମିତି ରହିଛି ଯେଉଁ ଦୋକାନରେ ପାଣି ଗଳୁଛି। ଆମେ ଆଜି ଏକ୍ଜିକ୍ୟୁଟିଭ ସାର୍ ଚେୟାରମ୍ୟାନଙ୍କୁ ଦେଖା କରିବା ପାଇଁ ଗଲୁ, ଚେୟାରମ୍ୟାନ ସାହେବ ନାହାନ୍ତି। ଏକ୍ଜିକ୍ୟୁଟିଭ ସାର୍ କହିଲେ ଯେଉଁ ଦୋକାନୀ ଭଡ଼ା ଦିଆଯାଇଛି ସେମାନଙ୍କୁ, ସେମାନେ ଅନ୍ୟ ଲୋକକୁ ଭଡ଼ା ଦେଇଛନ୍ତି। କେଉଁମାନଙ୍କର କେଉଁ ସ୍ଥିତି ଅଛି, କିଏ ଭଡ଼ା ଦେଇଛି, କିଏ ଦୋକାନ ଚଳାଇ ପାରିଲା ନ ପାରିଲା, ସେଇଟା ତାଙ୍କର ବ୍ୟକ୍ତିଗତ କଥା। କିନ୍ତୁ ଆପଣ ଆପଣଙ୍କର ଭଡ଼ା ପାଉଛନ୍ତି, ଆପଣ ଆପଣଙ୍କର ଭଡ଼ା ଛାଡ଼ୁନାହାନ୍ତି। ତା ମାନେ ନୁହେଁ ଯେ ସମସ୍ତ ଦୋକାନୀ ଏଇ କିଛି ଲୋକର ଭଡ଼ା ପାଇଁ ଭଡ଼ା ଦେବା ପାଇଁ ବାଧ୍ୟ ଲାଇବେଟଲି। ଆମେ ସମସ୍ତେ 1200 ଟଙ୍କା ଭଡ଼ା ଦେଇପାରିବୁ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ଆମେ ଏକ୍ଜିକ୍ୟୁଟିଭ ସାର୍କୁ ମେମୋରାଣ୍ଡମ୍ ଦେଲୁ, ଚେୟାରମ୍ୟାନ୍କୁ ଦେବା ପାଇଁ ଯାଇଥିଲୁ, ଚେୟାରମ୍ୟାନ୍ ନାହାନ୍ତି। ସବ୍ କଲେକ୍ଟରକୁ ଦେଲୁ, ଏହା ପରେ କଲେକ୍ଟରକୁ ଦେବୁ ସୋମବାର ଦିନ। ହଁ, ଏହାର ବିଚାର ଆମକୁ ଶୀଘ୍ର ଉଚିତ ନ୍ୟାୟ ଆଉ ବିଚାର କରାଯାଉ, ମୁଁ ଏତିକି କହିଗଲି। ପୌର ପରିଷଦର ଦୋକାନୀ ମାରଣ ନୀତି ପ୍ରତିବାଦରେ ନୂତନ କରି ଗଠନ ହୋଇଥିବା ରାଇରଙ୍ଗପୁର ପୌର ପରିଷଦ ଦୋକାନୀ ସଂଘ ଏକଜୁଟ ହୋଇ ଆଜି ରାଇରଙ୍ଗପୁର ଜଗନ୍ନାଥ ମାର୍କେଟରେ ଏକ ବୈଠକରେ ସମ୍ମିଳିତ ହୋଇ ପରେ ଏକ ବିଶାଳ ଶୋଭାଯାତ୍ରାରେ ବର୍ଦ୍ଧିତ ଟିକସ ପ୍ରତ୍ୟାହାର ଦାବି ନେଇ ରାଇରଙ୍ଗପୁର ପୌର ପରିଷଦ ସମ୍ମୁଖରେ ପ୍ରତିବାଦ କରିବା ସହ ପୌର ଅଧିକାରୀ ଧର୍ମେନ୍ଦ୍ର ଶତପଥୀଙ୍କୁ ଏକ ଲିଖିତ ଦାବି ପତ୍ର ପ୍ରଦାନ କରିଥିଲେ। ଆଉ ଆଜିକି 22 ବର୍ଷ ହେଲା ଆମେ ଦୋକାନ କରି ଆସୁଛେ। ପ୍ରଥମେ ଆମର 350 ଟଙ୍କା ଭଡ଼ା ଥିଲା, 10 ବର୍ଷ ପରେ ଆମକୁ ଗୋଟେ ନୋଟିସ୍ ଆସିଲା, ନାଇଁ ତୁମର 525 ହେବ। ଠିକ୍ ଅଛି, ଆମେ 525 ଦେଇଥିଲେ, କିଛି ନାହିଁ, 150-150 ଟଙ୍କା ବଢ଼ିଲା, ସବୁ ଜିନିଷପତ୍ର ରେଟ୍ ବଢ଼ୁଛି। ତାପରେ ଏଇ 8-10 ବର୍ଷ ପରେ ଫେର ଆହୁରି କରୋନା ପରେ ପରେ ଆମକୁ ଗୋଟେ ନୋଟିସ୍ ଆସିଯାଇଛି 1200 ଟଙ୍କା, ମାନେ 500-1200 ଆମକୁ ଗୋଟେ ଇଏ ଭଳିଆ ଲାଗିଲା। କରୋନାରେ ତ 2 ବର୍ଷ ହେଲା ଆମକୁ କିଛି ମିଳିନି ଏଲା ପର୍ଯ୍ୟନ୍ତ, ଯେତେ ଆମେ କମ୍ପ୍ଲେନ୍ କଲେ ପରେ ବି କିଛି ରିଲାକ୍ସ ଦେଲେନି। ଆଉ ତାପରେ ତ ବହୁତ କମ୍ପ୍ଲେନ୍ ଦିଆହେଉଛି, ପାଣି ପଡ଼ୁଛି, ବର୍ଷା ଯଦି ଦିନେ ଗୋଟେ ହେଇଗଲା ତା ଦିନକୁ ପାଣି ପଡ଼ୁଛି, ଫ୍ୟାନ୍ ସୁଇଚ୍ ଦେବେ ଫ୍ୟାନ୍ ପୁରା ଜଳିଯାଉଛି, ଲାଇଟ୍ ଦେବେ ଲାଇଟ୍ ପୁଡ଼ିଯାଉଛି, ସର୍ଟ ସର୍କିଟ୍ ହେଇଯାଉଛି ଦୋକାନପତ୍ର। ହଁ, ଯେତେ କମ୍ପ୍ଲେନ୍ ଦେଲେ ବି ହଁ କରିଦେବା କରିଦେବା, ଆମେ ନିଜେ କରୋନାରେ ସବୁ ଚିପ୍ସ ଫିପ୍ସ ମଗେଇକିନା ଆମେ ନିଜେ ବନେଇଲେ ସେ ଲାଇନ୍ର, ଆମେ ବସ୍ଷ୍ଟାଣ୍ଡର। ଆଉ ତାପରେ ସେଇ ବିରୁଦ୍ଧରେ ଆମେ ଆଜି ଜଗନ୍ନାଥ ମନ୍ଦିରରୁ NSC ଅଫିସ୍, ସବ୍ କଲେକ୍ଟର ଅଫିସ୍ ରାଲି କରି ଆସିଛୁ। ସେଇ ରେଟ୍ଟା ଯେମିତି ଆମ ପାଇଁ ମାନେ ଠିକ୍ ହିସାବରେ ଲାଗିବ, ଆମେ ସେଇ ଇଏ ପ୍ରତି ଉପକୃତ ହେବା, ସେଇ ଇଏ କହିକି ଆମେ ଧନ୍ୟବାଦ। ପରେ ସଂଘ ତରଫରୁ ବାମନଘାଟି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଯାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ମାତ୍ର ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହକାରୀ ଜିଲ୍ଲାପାଳ ଶକୁନ୍ତଳା ହାଁସଦାଙ୍କୁ ଲିଖିତ ଦାୟୀପତ୍ର ପ୍ରଦାନ କରି ତୁରନ୍ତ ଉପଜିଲ୍ଲାପାଳ ଏହାକୁ ବିଚାରକୁ ନେବା ପାଇଁ ଅନୁରୋଧ କରିଥିଲେ। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।